ସେଗୁଡ଼ା ଗତି ସେଗୁଡ଼ା ଆମେ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ହେଇଛନ୍ତି, ଆଉ କିଛି ମୁଁ କହିପାରିବିନି, ବାସ୍ ସେତିକି। ନାଇଁ ସେତିକି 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 ନା, ପ୍ଲାନିଂ ଆମର ନେଲେ ଆପଣମାନେ ଜାଣିବେ। ସେ ଯାହା କରୁଛନ୍ତି ଥାନାବାଲା କରୁଛନ୍ତି, ଯେତିକି ଜଣଙ୍କୁ ବି ଆରେଷ୍ଟ କରୁଛନ୍ତି। ନାଇଁ ଏ ନାଇଁ ଫେ ନାଇଁ କଥା ଆମେ କିଛି ଜାଣିନୁ। ହନି ଟ୍ରାପ୍ ବିଷୟରେ ଆମେ କିଛି କହିପାରିବୁନି, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା କହିବୁ। ରିମାଣ୍ଡରେ ଆମେ ଯେବେ ନେବୁ ଆପଣମାନେ ଜାଣିଯିବେ ଅଟୋମେଟିକ। ନାଇଁ ତଥାପି ଆମର କିଛି ହେଇନି, ଆମର ସବୁ ଚାଲିଛି, ତାପରେ ଆମେ ଡିସାଇଡ୍ କରୁ କେବେ ରିମାଣ୍ଡ ନେବା କ'ଣ। ସେଇଟା ଥାଇପାରେ ତଦନ୍ତ କଲା ପରେ ଜଣାପଡ଼ିବ। ଏଇ ସେଗୁଡ଼ା ଆମେ ଏତେ କହିବୁନି ବର୍ତ୍ତମାନ, ସେଇଟା ଆମ ତଦନ୍ତ ପରିସର ଭିତରେ ଆମେ ସେଗୁଡ଼ା କହିପାରିବୁନି।